ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସମ୍ପାଦକ ସଞ୍ଜୟ ସାମଲ, ପଦ୍ମଭୂଷଣ ରାୟ, ସୁକଦେବ ସାହୁ, ହେମନ୍ତ ବାରିକ, ସୁକାନ୍ତି ସୁତାର, କରୁଣାକର ବେହେରା, ସୁଶାନ୍ତ ତରେଇ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ନିର୍ମାଣ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଜିଲ୍ଲା ଶ୍ରମ ବିଭାଗ ତଥା ରାଜ୍ୟ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ବିଶେଷକରି ଜିଲ୍ଲା ଶ୍ରମ ବିଭାଗର ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ପଡ଼ି ରହିଥିବା ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ଯଥା ସାଇକେଲ, ଯନ୍ତ୍ରପାତି ବାବଦୀୟ ଅର୍ଥ, କନ୍ୟା ବିବାହ, ମୃତ୍ୟୁକାଳୀନ ସହାୟତା, ପ୍ରସବକାଳୀନ ସହାୟତା, ଚିକିତ୍ସା, ଶିକ୍ଷା, ଗୃହ ନିର୍ମାଣ ସହାୟତା ଆଦି ହିତାଧିକାରୀଙ୍କୁ ମିଳିପାରୁନାହିଁ। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ଆବେଦନ କରିଥିବା ଶ୍ରମିକଙ୍କ ପଞ୍ଜୀକରଣ ଓ ଶ୍ରମିକ କାର୍ଡ଼ ନବୀକରଣ ନହେବା, 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପେନ୍ସନ୍ ବ୍ୟବସ୍ଥା, ଏମିତିକି କରୋନା ପ୍ରଭାବରୁ ଜୀବିକା ହରାଉଥିବା ସମସ୍ତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1,500 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ଅର୍ଥରାଶି ବି ଅଦ୍ୟାବଧି ହିତାଧିକାରୀଙ୍କୁ ଦିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରମିକ ନେତାମାନେ କହିଛନ୍ତି। ଏନେଇ ଜିଲ୍ଲା ଶ୍ରମ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ନିର୍ମାଣ ମଜଦୁର ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର 10 ଦଫା ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ଆମେ ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ, ସଚିବ ଏବଂ ଶ୍ରମ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଉଛି। ମୁଖ୍ୟତଃ ହେଉଛି ଆମର ବର୍ତ୍ତମାନ କୋରୋନା ପାଇଁ ଲୋକମାନେ, ଶ୍ରମିକମାନେ ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ 1500 ଟଙ୍କା ଲେଖା ମିଳିଛି, କିଛି ଲୋକଙ୍କୁ ମିଳିନି, ସେମାନେ ବହୁତ ହଇରାଣ ହେଉଛନ୍ତି। ତାହା ଛଡ଼ା ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି ସେମାନଙ୍କୁ ଏମାନେ ପଇସା ଦେଉନାହାନ୍ତି। ସେମାନେ ତ ସୁସ୍ଥ ସବଳ ଅଛନ୍ତି, କାମ କରୁଛନ୍ତି, କାହିଁକି ସେମାନଙ୍କୁ ଦେଉନାହାନ୍ତି? ତାଛଡ଼ା ଆମର ମ୍ୟାରେଜ୍, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା କିମ୍ବା ପଞ୍ଜୀକରଣ ପାଇଁ ଯାହା ଦିଆହେଇଛି, ସାଇକେଲ, ସେଫ୍ଟି ଟୁଲ୍, ଏଗୁଡ଼ିକ କିଛି ବହୁତ ପଡ଼ିକି ରହିଛି, ସେଗୁଡ଼ା ଏପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ଏଥିପାଇଁ ଆଜି 10 ଦଫା ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନିର୍ମାଣ ଶ୍ରମିକ ସାମିଲ ହୋଇଥିଲେ।